ନମସ୍କାର ପ୍ରିୟ ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ରଞ୍ଜନ ପଣ୍ଡା। ନିଷ୍ଠା 2.0 ମଡ୍ୟୁଲ୍ 2ର ପ୍ରଶ୍ନୋତ୍ତର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ସମସ୍ତ ଏଜୁକେସନାଲ୍ ଅପଡ଼େଟ୍ ପାଆନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ କରି ଜଣାନ୍ତୁ। ICT ଉପରେ ଆଧାରିତ ଏହି ମଡ୍ୟୁଲ୍ର ପ୍ରଥମ ପ୍ରଶ୍ନଟି ହେଉଛି, ଏକ ୟୁଏସ୍ବିକୁ ଅପସାରଣ ବା ରିମୁଭ୍ କରିବା ପାଇଁ ନିମ୍ନୋକ୍ତ କେଉଁଟି ସୁରକ୍ଷିତ ପ୍ରଣାଳୀ? କେବଳ ଅନପ୍ଲଗ୍ କରନ୍ତୁ, ବାହାର କରନ୍ତୁ ଏବଂ ଅପସାରଣ କରନ୍ତୁ, ଲଗ୍ ଆଉଟ୍ କରନ୍ତୁ ଏବଂ ଅପସାରଣ କରନ୍ତୁ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ବାହାର କରନ୍ତୁ ଏବଂ ଅପସାରଣ କରନ୍ତୁ ହେଉଛି ସଠିକ୍ ଉତ୍ତର। ଶିକ୍ଷାଦାନ ଓ ମୂଲ୍ୟାୟନରେ ICT ସମନ୍ୱୟ ଜ୍ଞାନକୁ କିପରି ବର୍ଣ୍ଣନା କରାଯିବ? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, TPACK ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି ଏନ୍ସିଇଆର୍ଟିର ICT ପଦକ୍ଷେପ? ଏଠାରେ ଆମେ ଚାରୋଟି ଅପସନ୍ ଦେଖିବାକୁ ପାଉଛନ୍ତି। ଏହି ଚାରୋଟି ଅପସନ୍ ମଧ୍ୟରୁ option C, NAD NDL India e Shodh since ESS and, ଏଇ ଯେଉଁ ଅପସନ୍ଟି ଅଛି, ଏହା ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? ଏଠାରେ ଆମେ ଚାରୋଟି ଅପସନ୍ ଦେଖିବାକୁ ପାଉଛନ୍ତି। ଆଇସିଟିର ଅର୍ଥ ହେଉଛି କେବଳ କମ୍ପ୍ୟୁଟର ସହ କାର୍ଯ୍ୟ କରିବା। ଅପସନ୍ ଏଟି ହେଉଛି ଏହାର ସଠିକ୍ ଉତ୍ତର। ପୋର୍ଟାଲ କ'ଣ? ଉଚ୍ଚମାନର ଶୈକ୍ଷିକ କାର୍ଯ୍ୟକ୍ରମ ଟେଲିକାଷ୍ଟ କରିବା, ପ୍ରତ୍ୟେକ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଡିଜିଟାଲ ବିଷୟବସ୍ତୁର ତଥ୍ୟକୁ ସାଇତି ରଖିବା, ସମସ୍ତ ଶୈକ୍ଷିକ ପୁରସ୍କାରକୁ ଅନଲାଇନରେ ସାଇତି ରଖିବା, ସମସ୍ତ ଶୈକ୍ଷିକ ସମ୍ବଳ, ପାଠ୍ୟପୁସ୍ତକ, ଅଡିଓ, ଭିଡିଓ, ପତ୍ରିକା ଇତ୍ୟାଦି। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ସାଇବର ଗଣ୍ଡଗୋଳ ବା ସାଇବୁଲିଂ କ'ଣ? ଏଠାରେ ଯେଉଁ ଚାରୋଟି ଅପସନ୍ ଆମେ ଦେଖିବାକୁ ପାଉଛନ୍ତି, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତୁମକୁ ମନେ ରଖିବା ସହଜ କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଜାଣିବା କଷ୍ଟକର। ତ ପ୍ରଶ୍ନଟି ଟିକେ ଅଲଗା ପ୍ରକାରର ରହିଛି, ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ତେଣୁ ଅପସନ୍ ଏଟିକୁ ଆମେ ସଠିକ୍ ଉତ୍ତର ବୋଲି ସବମିଟ୍ କରିପାରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ about Telegram mobile app? Option B, it is expensive to use ହେଉଛି ସଠିକ୍ ଉତ୍ତର। ଟିପିଏସିକେ କାହାର ସଂକ୍ଷିପ୍ତକରଣ ରୂପ? ତ ଏହି ଚାରୋଟି ଅପସନ୍ ମଧ୍ୟରୁ option A, technical pedagogy and content knowledge ହେଉଛି ଏହାର ସଠିକ୍ ଉତ୍ତର। କେଉଁ ପୋର୍ଟାଲ ହେଉଛି ଏକ ରାଷ୍ଟ୍ର ଏକ ପ୍ଲାଟଫର୍ମ? ଶକ୍ତି, ନିଷ୍ଠା, ଦୀକ୍ଷା, ଜ୍ଞାନ। ତ ଅପସନ୍ ସି, ଦୀକ୍ଷା ହେଉଛି ଏହାର ସଠିକ୍ ଉତ୍ତର। ବ୍ଲୁମ୍ ଟେକ୍ସୋନୋମି ଅନୁଯାୟୀ ଜ୍ଞାନର ପରିମାପ ଗଠନ ହେଉଛି? ଅପସନ୍ ଏ, ତଥ୍ୟଭିତ୍ତିକ, ଧାରଣାଗତ, ପ୍ରକ୍ରିୟାଗତ, ଅତିବୌଦ୍ଧିକ। ସଠିକ୍ ଉତ୍ତର। କେଉଁଟି ସମ୍ବଳକୁ ସୂଚାଇବା ପାଇଁ ବ୍ୟବହାର ହୁଏ? Licence, plagiarism, free download, open source. ତ ଅପସନ୍ ଏ, ଲାଇସେନ୍ସ ହେଉଛି ଏହାର ସଠିକ୍ ଉତ୍ତର। କେଉଁଟି ଆଇସିଟିକୁ ସୂଚିତ କରେ ନାହିଁ? ତିଆରି କରିବା ବା କ୍ରିଏଟ୍ କରିବା, ପୁନରୁଦ୍ଧାର କରିବା, ରିଟ୍ରାଇଭ୍ କରିବା, କଳ୍ପନା କରିବା ବା ଇମେଜ୍, ଗ୍ରହଣ କରିବା, ରିସିଭ୍। କଳ୍ପନା କରିବା, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଟେଲିକାଷ୍ଟ କାର୍ଯ୍ୟକ୍ରମ? ସ୍ୱୟଂ, ଟିପିଏସିକେ, ଏନ୍ଆର୍ଓଇଆର୍। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, ସ୍ୱୟଂ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟିକୁ ଡିଜିଟାଲ ସାଧନୀ ଭାବରେ ପରିଗଣିତ କରାଯିବ ନାହିଁ? ଭିଡ଼ିଓ, ଶ୍ରାବ୍ୟ ସାମଗ୍ରୀ, ପାଠ୍ୟପୁସ୍ତକ, ସିମୁଲେସନ୍। ତ ଅପସନ୍ ସି, ପାଠ୍ୟପୁସ୍ତକ ହେଉଛି ଏହାର ସଠିକ୍ ଉତ୍ତର। କେଉଁଟି ଆଇସିଟିର ଏକ ଉଦାହରଣ? ଇଣ୍ଟରନେଟ୍ ସଂଯୋଗ ନଥିବା କମ୍ପ୍ୟୁଟର, ଇଣ୍ଟରନେଟ୍ ସଂଯୋଗ ନଥିବା ସ୍ମାର୍ଟ ଟିଭି, ଇଣ୍ଟରନେଟ୍ ସଂଯୋଗ ନଥିବା ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ସଂଯୋଗ ବିଶିଷ୍ଟ ସ୍ମାର୍ଟଫୋନ୍। ତ ଅପସନ୍ ଡି, ଇଣ୍ଟରନେଟ୍ ସଂଯୋଗ ବିଶିଷ୍ଟ ସ୍ମାର୍ଟଫୋନ୍ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଥମ ଥର ପାଇଁ ପରୀକ୍ଷଣ କରିବା ପାଇଁ ଶିକ୍ଷାଦାନ ପ୍ରଣାଳୀରେ କେଉଁ ପ୍ରକାରର ସମ୍ବଳ ସବୁଠାରୁ ଅଧିକ ପ୍ରାଚୁର୍ଯ୍ୟ? ତ ଅପସନ୍ ବି, ପ୍ରଦର୍ଶନର ଭିଡ଼ିଓ ହେଉଛି ଏହାର ସଠିକ୍ ଉତ୍ତର। ଗଣିତ ଶିକ୍ଷଣ ପାଇଁ ଏକ ବ୍ୟବହାରଯୋଗ୍ୟ ଆଇସିଟି ସାଧନୀ ହେଲା? ଅପସନ୍ ଡି, ଜିଓଜେବ୍ରା ହେଉଛି ଏହାର ସଠିକ୍ ଉତ୍ତର। ଜଣେ କିପରି ଏକ ୱେବସାଇଟ୍କୁ ବିଶ୍ୱାସଯୋଗ୍ୟ ବୋଲି ନିଷ୍ପତ୍ତି ନେବ? ଚାରୋଟି ଅପସନ୍ ମଧ୍ୟରୁ ଲେଖକ ତାର ସୂଚନାକୁ ଯାଞ୍ଚ କରିବ, ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି ସ୍ୱୟଂକୁ ସୂଚାଉଛି? ଏଠାରେ ଆମେ ଚାରୋଟି ଅପସନ୍ ଦେଖିବାକୁ ପାଉଛନ୍ତି। ଏହି ଚାରୋଟି ଅପସନ୍ ମଧ୍ୟରୁ option B, study webs of active learning for young aspiring minds ହେଉଛି ସଠିକ୍ ଉତ୍ତର। ସାଇବର ଗଣ୍ଡଗୋଳ ବା ସାଇବୁଲିଂ କ'ଣ? ଏଠାରେ ଯେଉଁ ଚାରୋଟି ଅପସନ୍ ଆମେ ଦେଖିବାକୁ ପାଉଛନ୍ତି, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଲେକ୍ଟ୍ରୋନିକ୍, ଇଣ୍ଟରନେଟ୍ ଓ ଅନ୍ୟ ସାଇବର ମାଧ୍ୟମ ବ୍ୟବହାର କରିବା ବେଳେ ଗଣ୍ଡଗୋଳ ଓ ନିର୍ଯାତନା ହେଉଛି ସଠିକ୍ ଉତ୍ତର। ଇସ୍ରୋ ଏକ ପୋର୍ଟାଲ ବିକଶିତ କରିଛି ଯାହା ଭୂଗୋଳ ଶିକ୍ଷାଦାନ ଶିକ୍ଷଣର ମାନଚିତ୍ର ଅଧ୍ୟୟନ ପାଇଁ ବ୍ୟବହୃତ ହେଉଛି। ସେହି ପୋର୍ଟାଲର ନାମ କ'ଣ? ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ଭୁବନ ହେଉଛି ସଠିକ୍ ଉତ୍ତର। ଯାହା ଅଣ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ସେମାନଙ୍କ ଶିକ୍ଷାକୁ ସହାୟତା କରିବାକୁ ଶିକ୍ଷାର୍ଥୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ହୋଇପାରେ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, ଡିଜିଟାଲ ଶିକ୍ଷା ହେଉଛି ସଠିକ୍ ଉତ୍ତର। ବିଦ୍ୟାଳୟ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ କେଉଁ ସଂସ୍ଥା ପାଠ୍ୟକ୍ରମ ପ୍ରଦାନ କରିଥାଏ? ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ଜାତୀୟ ମୁକ୍ତ ବିଦ୍ୟାଳୟ ସଂସ୍ଥାନ NIOS ହେଉଛି ସଠିକ୍ ଉତ୍ତର। ଅନଲାଇନ୍ ଶ୍ରେଣୀରେ ଯେତେବେଳେ ଜଣେ ପିଲା ଭିଡ଼ିଓ ଖୋଲିପାରେ ନାହିଁ, ଶିକ୍ଷକ କ'ଣ କରିବେ? ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ପିଲାଟି କାହିଁକି ଭିଡ଼ିଓ ଖୋଲି ପାରୁନାହିଁ ତାହା ପୃଥକ ଭାବରେ ଜାଣିବେ, ହେଉଛି ସଠିକ୍ ଉତ୍ତର। ଏସ୍ଏମ୍ଏସ୍ ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧୀୟ କେଉଁ ଉକ୍ତିଟି ସତ୍ୟ? ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ଶିକ୍ଷାର୍ଥୀମାନେ ସାହାଯ୍ୟ ଓ ସହାୟତା ପାଇଁ ଏସ୍ଏମ୍ଏସ୍ ପଠାଇ ପାରନ୍ତି, ହେଉଛି ସଠିକ୍ ଉତ୍ତର। ବହୁଦୃଶ୍ୟ ଶ୍ରାବ୍ୟ ଶିକ୍ଷଣ ଅଭିଜ୍ଞତା ଶିକ୍ଷାର୍ଥୀଙ୍କୁ କେଉଁଥିରେ ସାହାଯ୍ୟ କରେ? ଏହି ଚାରୋଟି ଅପସନ୍ ମଧ୍ୟରୁ option D, visual, auditory, kinesthetic and tactile stimulus, option D ହେଉଛି ଏହାର ସଠିକ୍ ଉତ୍ତର। ଯେତେବେଳେ ଇଣ୍ଟରନେଟ୍ ସହ ସଂଯୁକ୍ତ ବ୍ୟକ୍ତିବିଶେଷଙ୍କୁ ସୁରକ୍ଷିତ ରଖିବା ପାଇଁ ପରିକଳ୍ପିତ ଦାୟିତ୍ୱପୂର୍ଣ୍ଣ ନିୟମ ଓ ଆଚରଣଗୁଡ଼ିକ କେଉଁଥିରେ ଶ୍ରେଣୀଭୁକ୍ତ କରାଯାଏ? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, ସାଇବର ସୁରକ୍ଷା ହେଉଛି ସଠିକ୍ ଉତ୍ତର। ଯେଉଁ ପାରାମିଟର ସାଂସ୍କୃତିକ ପରିସ୍ଥିତି ଓ ଭୌଗୋଳିକ ଅବସ୍ଥାନ ଦୃଷ୍ଟିରୁ ବିବିଧତାକୁ ଆବରଣ କରିଥାଏ? ଏହି ଚାରୋଟି ଅପସନ୍ ମଧ୍ୟରୁ ଜନସଂଖ୍ୟା ସମ୍ବନ୍ଧୀୟ ହେଉଛି ଅପସନ୍ ବି ସଠିକ୍ ଉତ୍ତର। କେଉଁ ଉକ୍ତିଟି ଠିକ୍ ନୁହେଁ? ଏକ ଇଣ୍ଟରାକ୍ଟିଭ୍ ଭାବବିନିମୟ କମ୍ପ୍ୟୁଟରର ଅନୁକରଣ ଷ୍ଟିମୁଲେସନ୍, ଅପସନ୍ ଡି, ବ୍ୟବହାରକାରୀଙ୍କୁ ପ୍ରକ୍ରିୟାର ପାରାମିଟରକୁ ପରିଚାଳନା କରିବା ଓ ସିଧାସଳଖ ମତାମତ ପାଇବାକୁ ସୁଯୋଗ ଦିଏ, ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟ ପାଇଁ ଡିଜିଟାଲ କୁଇଜ୍ ଉପଯୋଗୀ? ଏହି ଚାରୋଟି ଅପସନ୍ ମଧ୍ୟରୁ ବିଷୟବସ୍ତୁର ଦକ୍ଷତା ଉପରେ ତୁରନ୍ତ ମତାମତ ପ୍ରଦାନ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଡିଜିଟାଲ ପାଠ୍ୟ ପ୍ରତିଛବି, ଅଡିଓ, ଆନିମେସନ୍, ଇଣ୍ଟରାକ୍ଟିଭ୍ ଏବଂ ସିମୁଲେସନ୍ ଭାବରେ ବର୍ଗୀକୃତ ସୂଚନା, ଯାହାକି N R O E R, e Pathshala ଓ ଲ୍ୟାବ୍ସ ଇତ୍ୟାଦି। ଏଇ ଯେଉଁ ପ୍ରଶ୍ନଟି ଅଛି, ଏହି ଚାରୋଟି ଅପସନ୍ ମଧ୍ୟରୁ ଇଣ୍ଟରନେଟ୍ ସାମଗ୍ରୀ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନିମ୍ନ ବ୍ୟାଣ୍ଡ ୱିଥ୍ ଇଣ୍ଟରନେଟ୍ ସଂଯୋଗ ବିଶିଷ୍ଟ ଶିକ୍ଷାର୍ଥୀଙ୍କୁ ଗଣିତ ପଢ଼ାଇବା ପାଇଁ କେଉଁଟି ସର୍ବୋତ୍କୃଷ୍ଟ ପନ୍ଥା? ତ ଅପସନ୍ ଡି, ଟିଭି ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଶ୍ରେଣୀ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି ଏକ ମୁକ୍ତ ମାଗଣା ସଫ୍ଟୱେୟାର? ତ ଚାରୋଟି ଅପସନ୍ ମଧ୍ୟରୁ ମାଇକ୍ରୋସଫ୍ଟ ୱାର୍ଡ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? ଏଠାରେ ଯେଉଁ ଚାରୋଟି ଅପସନ୍ ଆମେ ଦେଖିବାକୁ ପାଉଛନ୍ତି, ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏନ୍ ଆର୍ ଓ ଇ ଆର୍ କାହାକୁ କୁହାଯାଏ? ଏହି ଚାରୋଟି ଅପସନ୍ ଅଛି, ଏଠାରେ ଏହାର ଫୁଲ୍ ଫର୍ମ ପଚରାଯାଇଛି। ତ ଏହି ଚାରୋଟି ଅପସନ୍ ମଧ୍ୟରୁ option D, national repository of open educational resources ହେଉଛି ସଠିକ୍ ଉତ୍ତର। ବିଭିନ୍ନ ବିଷୟ ଶିଖିବା ପାଇଁ ନିମ୍ନୋକ୍ତ କେଉଁ ପ୍ଲାଟଫର୍ମ ଅନୁକରଣ ବା ସିମୁଲେସନର ଉଦାହରଣ? ଏ ଚାରୋଟି ଅପସନ୍ ମଧ୍ୟରୁ ପି ଏଚ୍ ଇ ଟି ଫେଟ୍ ହେଉଛି ଜ୍ଞାନ ଏବଂ ଗଣିତ ପାଇଁ ହେଇଥିବାରୁ, ତ ବିଭିନ୍ନ ବିଷୟ ଶିଖିବାକୁ ଏଠି ଆମେ ଫେଟ୍କୁ ସିଲେକ୍ସନ୍ କରିପାରିବା। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଆପ୍ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତି ଭୁଲ? ଏହାର ବ୍ୟବହାର ଖୁବ୍ ବ୍ୟୟବହୁଳ, ଏହା ଏକ ଗୋଷ୍ଠୀଗତ ଧାରଣା ବିକାଶ କରେ, ଏହା ସମଗ୍ର ଶ୍ରେଣୀ, ଛୋଟ ଦଳ ଓ ଦୁଇ ଜଣିଆ ସମର୍ଥକୁ କରେ। ତ ଅପସନ୍ ଏ, ଏହାର ବ୍ୟବହାର ଖୁବ୍ ବ୍ୟୟବହୁଳ ହେଉଛି ସଠିକ୍ ଉତ୍ତର। ମୌଳିକର ପର୍ଯ୍ୟାୟ ସାରଣୀ ଶିକ୍ଷଣ ପାଇଁ କେଉଁଟି ଏକ ମୁକ୍ତ ଶୈକ୍ଷିକ ଭାବବିନିମୟ କାର୍ଯ୍ୟକ୍ରମ? ତ ଅପସନ୍ ଡି, କାଲଜିୟମ୍ ହେଉଛି ସଠିକ୍ ଉତ୍ତର। To ensure the creation of user friendly and quality e content, what recommendation has been made in N E P 2020? ତ ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଏନ୍ ଇ ପି 2020 ଅନୁଯାୟୀ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ତ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, ଶୈକ୍ଷିକ ସୁଯୋଗ ଶିକ୍ଷାଦାନ ଶିକ୍ଷଣ ମୂଲ୍ୟାୟନ ପ୍ରସ୍ତୁତିକୁ ବଢ଼ାଇବା ହେଉଛି ସଠିକ୍ ଉତ୍ତର। ଏଠାରେ ଆପଣମାନେ ଦେଖିପାରୁଥିବେ, ଆମେ 40ଟି ପ୍ରଶ୍ନର ଉତ୍ତର ଦେଇସାରିଛୁ, କୌଣସି କ୍ୱେଶ୍ଚିନ୍ ଏଠାରେ ସ୍କିପ୍ କରାଯାଇ ନାହିଁ। ଆସନ୍ତୁ ଏହାକୁ ସବମିଟ୍ କରିବା ଏବଂ ଦେଖିବା ଆମର ସ୍କୋର କେତେ ରହୁଛି। ଆପଣମାନେ ଦେଖିପାରୁଥିବେ ଆମର ସ୍କୋର 33 ଅଛି। ଆପଣମାନେ ଏହାକୁ ରିଡୁ କରି 100% ମାର୍କ ମଧ୍ୟ ରଖିପାରିବେ।